मो छुआ को फेरी पाइले मु 100% खुशी हेबी मो जीवन रो सब खुशी मते मिले जीवो छुआ त अपन ताको डरू छी अपन ताको जायो काई कि ना से 8 वर्ष लन मते टोटल देखके ने हम बाबा तुम स्वामी ता तुम खाइले बाप घर उठ से ने के आसी दिले ସେତେବେଳେ ଆମ ଶାଶୁ ବୋହୁର ଝଗଡା ଥିଲା ଯେହେତୁ ମୁଁ ଅନୁର ଗୋଟେ ପ୍ରେଗନେଟ ଥିଲି ସେତେବେଳେ ମୋ ଶାଶୁ ସେଇଠି ଭଡ଼ାରେ ତାଙ୍କରି ଘରେ ଫାଲକୋନିରେ କାମ କରୁଥିଲେ ଯେହେତୁ ତାଙ୍କରି ଘରେ ଥିଲେ ମୁଁ ସେ ବିଷୟରେ ଜାଣିନି ଆଜ୍ଞା ମୁଁ ସେ ବିଷୟରେ ଜାଣିନି ମୁଁ ଯେହେତୁ ମୁଁ ସନ୍ଧାନ କଲି ଯେ ମୋ ପିଲା ଏଇଠି ଅଛି ବୋଲି କିନ୍ତୁ ମୋ ସ୍ୱାମୀକୁ ନିଜେ କହିଲି ଆମର ଯେତେବେଳେ ମିସ୍ ଅଣ୍ଡରଷ୍ଟାଣ୍ଡିଂ ଆମର ସବୁକିଛି ଏକାଠି ହେଇଗଲୁ ସମସ୍ତ ସବୁକିଛି ଠିକ ହେଇଗଲା ମୁଁ ମୋ ବାପ ଘରେ ରହୁଥିଲି ପିଲାକୁ ମୁଁ ବହୁତ ଖୋଜିଛି ହେଲେ ମୋତେ ସାହାଯ୍ୟ କେହି ବି କରୁନଥିଲେ ଏମିତିକି କାମାକ୍ଷା ନଗର ଥାନା ବି ମୋତେ ସାହାଯ୍ୟ କରିନି ମୁଁ ଚାହୁଁଛି ମୋ ପିଲାକୁ ଦେଖିଲେ ଯେହେତୁ ମୁଁ 100% ଖୁସି ମୋ ଛୁଆକୁ ମୁଁ ପାଇଯାଇଛି।